ବୁଝିଲୁ ସାନ ହଁ ନା ମୁଁ ଭାବୁଛି ବାପାଙ୍କ ଶ୍ରାଦ୍ଧ ପରେ ପରେ ପ୍ରସ୍ତାବ ଗୋଟେ ଖୋଜିବା କାହିଁକି ନା କେତେ ଦିନ ଆଉ ବାଡୁଅ ରହିବା ମୋ କଥା ବୁଝିପାରୁଛୁ ନା ନାଇଁ ଇରେ ଆମେ ପୁଣି ଦିନେ ନା ଦିନେ ବାହା ହବା ନା ନାଇଁ ନା ନାଇଁ ଆମେ ଏମିତି ପଲିଥିନ ବାନ୍ଧି ବୁଲଥିବା ବାରିକୁ ଦାଣ୍ଡ ଧମକ ଇଏ ଧମକ କିଏ କାହିଁ କାହାକୁ ଦବ ମ ଆମ ଦେହରୁ କଣ ଜିନିଷ ସରିଯାଇଛି ନା ନାଇଁ ଆମକୁ ଅଭାବ ହବ ମ ଇରେ କଥାରେ ନାଇଁ ଶାଳ ଶାଗୁଆନ ଖତ ଖାଉଛି ଇଏ ଅମରି ବୁଦାଙ୍କୁ କିଏ ପରିସ୍ରା କରୁଛି ଆମ ବିନା ଦୁନିଆକୁ ଭାବ ତ ଥରେ ଆରେ ଭାବିବୁ କଣ ଆମେ ଜାଣିଛୁ ତମେ ଆମକୁ ଆଉ ଦବ ନାହିଁ ହଁ ତା ଦେହରେ ଟିକେ କିଛି ଲଗେଇକି କହ ନହେଲେ ଜିନିଷଟା ଭାରି ଖରାପ ଶୁଭୁଛି ଯେମିତି ମନ ଟିକେ ଲଗେଇକି କହ ନହେଲେ ଭଲ ପାଇବା ନହେଲେ ପ୍ରେମ ଟିକେ ଲଗେଇକି କହ ନହେଲେ ସେଣ୍ଟେନ୍ସ ଟା ଭାରି ଖରାପ ଶୁଭୁଛି ତୁ ଏତେ ନନା କାହିଁ ଅର୍ଥ ବୁଝୁଛୁ କହୁନୁ ତୁ ଗୋଟାଏ ଅର୍ଥ ବୁଝୁନୁ ଗୋଟେ ଅର୍ଥ କଣ अरे जैसे बच्चों को सेहत के लिए जरूरत है माँ का दूध हाँ वैसे बच्चों की बाप की सेहत के लिए जरूरत है माँ की लिमड़ा ବୁଝିଗଲି କି ଚିନ୍ତା ଦାଦା ରେ ତୋର ଆରେ ସେ ନନା ଆମ ଝିଅଟାକୁ ନେଇ କୁଆଡେ ଗଲା ପେଲୁଥିବ ମାନେ ମାନେ ସ୍କୁଟି ଟା ନା ବୁଝିପାରୁଛ ତ ସ୍କୁଟି ଟା ଉଠାଣିଆ ରାସ୍ତା ପଡି ଯାଉଛି ଆଉ କେମିତି ସ୍କୁଟି ଟା ଭିଡିକି ଆସୁଥିବେ ସେଇ ପେଲା ପେଲି ହେଇକି ଆସୁଥିବେ ଆଉ କଣ